ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କରୋନା ଭାଇରସ ବିଷୟରେ ମହାମାରୀ ରୂପ ନେଇଛି, ଯାହାଫଳରେ ଦୈନିକ ମୃତ୍ୟୁର ହାର ପ୍ରାୟ ବଢ଼ି ବଢ଼ି ଚାଲିଛି। ଏଥିପାଇଁ ସରକାରଙ୍କ ଲକଡାଉନ ଆଗାମୀ 14 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଥିବା ବେଳେ କେତେକ ସ୍ଥାନରେ ସଟ୍ଡାଉନ୍ ଲାଗୁ ହୋଇଥିଲା। ସାମାଜିକ ଦୂରତା ବଜାୟ ରଖିବା ପାଇଁ ଗଜପତି ଜିଲ୍ଲାପାଳ ଅନୁପମ ଶାହା କହିବା ପରେ ଗଜପତି ଜିଲ୍ଲାରେ ଆଜିଠାରୁ କଡ଼ାକଡ଼ି କରାଯାଇଛି। ଏହାର ପ୍ରଭାବ ପାରଳାଖେମୁଣ୍ଡିଠାରେ ଦେଖିବାକୁ ମିଳିଛି। ପାରଳାଖେମୁଣ୍ଡିରୁ ଶ୍ୟାମ ସୁନ୍ଦର ସୁନାଙ୍କ ରିପୋର୍ଟ, ଓଡି ନ୍ୟୁଜ। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡି ନ୍ୟୁଜ। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।